ଲୋକକଥା ପୁଣି ଶାସ୍ତ୍ର କହେ, ଦେବୀ ମଙ୍ଗଳା ପ୍ରତିଦିନ ରାତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଆନ୍ତି ଏବଂ ଫେରିବା ସମୟରେ ପଥଶ୍ରାନ୍ତ ହୋଇ ଏହି ପଥର ଉପରେ ବିଶ୍ରାମ ନିଅନ୍ତି। ମା କାକଟ ମଙ୍ଗଳା, ସିଏ ଅଭୟଦାୟିନୀ, ଜଗତ ଦୁଃଖ ହାରିଣୀ, ମନ୍ଦିର ଭିତରେ ବସି ଜଗତର ଦୁଃଖକୁ ହରଣ କରନ୍ତି। ସେଇଥିପାଇଁ ତ ଭକ୍ତଟିଏ ଏ ପୀଠରେ ପାଦ ଦେଲେ ଭାବପ୍ରବଣ ହୋଇଯାଏ, ଆଖି କୋଣରୁ ଦୁଇଟ ପାଲୁହ ଝରି ଦେଇ କୁହେ, ହେ ମା, ଏ ଭବସାଗରର ଉଦ୍ଧାର କର। ସତରେ ମାତୃକୃପା ଅପ୍ରମିତ, ମାତୃକୃପା ବଳେ ମୂର୍ଖ କାଳିଦାସ ସାଜେ ପଣ୍ଡିତ, ମାତୃକୃପା ବଳେ ହନୁମାନ ବୀର, ଅମାପ ଶକ୍ତିରେ ସେ ଅମର। ମାତୃକୃପାରେ ଚାଲିଛି ଏ ସାରା ଜଗତ, ମାତୃକୃପା ବଳେ ଏ ପ୍ରାଣରେ ନିଶ୍ୱାସ ଆତଜାତ, ଏ ସାରା ଜଗତରେ କେବଳ ମାତୃକୃପା ହିଁ ସାର, ତା ବିନା ଜୀବନଟା ଅସାର। ସମୟର ଇସାରାରେ ସେହି ମାଙ୍କୁ ନମି ଆଜି ପାଇଁ ରହୁଛି। ଜୟ ମା ମଙ୍ଗଳା। ଆକାଶର ସମ ସଂସାରେ ତୁମ ରୂପାନୁପମ ଦେଖିନି ଯାଖି ମନେ ଅଛି ଲାଖି ମନ ସର ମରେ ଛାୟା ତାର ଲେଖି ଆକାଶର ସେଇ ଶୂନ୍ୟତା ସାଥେ ଆକାଶର ସେଇ ଶୂନ୍ୟତା ସାଥେ ମିଶାଇ ମୋ ମନ ଆଶିଷ